ମୁଁ ଆରମ୍ଭ କରୁଛି ଆଜି ମୋ ମିନି ବ୍ଲଗ। ଚାଲନ୍ତୁ ଯିବା ଜାମୁକୋଳି ଖାଇବା ପାଇଁ। ଯେବେ ଦେଖିପାରୁଥିବେ ମୁଁ ଗଛ ଉପରେ, ଯଦି ମୁଁ ଏହା ତଳୁ ପଡ଼ି ମାନେ ମୋ ଡେଥ୍ ଫାଇନାଲ୍। ଇଏ ମୋ ଦି ଭାଇ ଭଉଣୀ ଇଏ ମୋ ଚିକୁଲୁ, ଇଏ ହେଉଛି ମୋ ଗେଲି। ଦେଖିପାରୁଥିବେ ଆମ ଘର କାଳୀ ଠାକୁରାଣୀ। ଜାମୁକୋଳି ଏବେ ଆମେ ନେଇଗଲେ, ଚାଲନ୍ତୁ ଜାମୁକୋଳିକୁ ପୁରା ଲୁଣ ଲଙ୍କା ଦେଇ କେମିତି ଖାଇବା ଦେଖନ୍ତୁ। ପୁରା ପ୍ରୋସେସ୍ ୟା ଭିତରେ ଅଛି। ଗାଇସ୍ ଦେଖିପାରୁଥିବେ ଏବେ ଆମେ ଜାମୁକୋଳି ନେଇ ଆସି ଘରେ ପହଞ୍ଚିଲୁ। ଚାଲନ୍ତୁ ଏବେ ଜାମୁକୋଳିଟିକୁ ଭଲ ଭାବରେ ଧୋଇଦେବା। ଏବେ ଧୋଇ ସାରିଲା ପରେ ଲୁଣ ତା ପରିମାଣ ଅନୁସାରେ, ଆପଣଙ୍କ ପରିମାଣ ଅନୁସାରେ କେତେ ଆପଣ ଲୁଣିଆ ଯେମିତି ନ ହେବ ସେ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ ଲଙ୍କା ଆଣିବ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପକାନ୍ତୁ, ନହେଲେ ବେଶୀ ରାଗ ହେଇଯିବ। ଛୋଟିଆ ପିଲା ଥିଲେ ବେଶୀ ନୁହେଁ, ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପକାନ୍ତୁ। ତାପରେ କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ ଲୁଣ ଲଙ୍କା ପକାଇ ସାରିଲା ପରେ। ତାପରେ ବର୍ତ୍ତମାନ ତାକୁ ଫେଣ୍ଟନ୍ତୁ। ଏପଟ ଗୋଟେ ଆଣନ୍ତୁ ବେଲା, ଆଉ ଗୋଟେ ଥାଳି ଆଣନ୍ତୁ। ବେଲାରେ ଜାମୁକୋଳି ଓ ତା ଉପରେ ଥାଳିଟା ରଖିକି ଭଲସେ ଫେଣ୍ଟାନ୍ତୁ, ଯେମିତି ଲୁଣ ଲଙ୍କା ଦୁଇଟାକୁ ମିକ୍ସ ହେଇଯିବ। ତାପରେ ତ ଭଲ ଲାଗିବ ନା। ଲୁଣ ଲଙ୍କା ଦେଖିପାରୁଥିବେ ଆମର ପୁରା ମିକ୍ସ ହେଇଗଲା। ଏବେ ଚାଲନ୍ତୁ ତାକୁ ଖାଇବା।